ଏଇଠି ତିନିଟି ସ୍ପଷ୍ଟ ପ୍ରଶ୍ନ ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳ ରଖିବାକୁ ଚାହୁଁଛି, ଯାହାକି ଉତ୍ଥାପନ କରିଛନ୍ତି ବଡ଼ ଭଉଣୀ ଶ୍ରୀମତୀ ସୁଲତା ଦେଓ। ପ୍ରଥମ, ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ୱାର୍ ରୁମ୍ ପାଲଟିଛି କି? ମୁଁ ଆଉ ଥରେ କହି ରଖେ, ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏକ ରାଜନୈତିକ ପେଣ୍ଠସ୍ଥଳୀ ପାଲଟିଛି କି? ତାହାର ମୁଖ୍ୟ ପୁରୋଧା ଓଡ଼ିଶାର ନିଜେ ମାନ୍ୟବର ରାଜ୍ୟପାଳ। ଏଇଟା ସ୍ପଷ୍ଟ କରିବା ଦରକାର। ମାନ୍ୟବର ରାଜ୍ୟପାଳ ଯଦି ସିଏ କରିପାରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ, ମାନ୍ୟବର ରାଜ୍ୟପାଳ ଏ ସବୁଗୁଡ଼ିକ ବିଷୟରେ ସମ୍ପୃକ୍ତ ଅଛନ୍ତି ରାଜନୈତିକ ପୃଷ୍ଠଭଙ୍ଗୀରୁ, କାରଣ ସିଏ କ'ଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରୋସେସରେ ସମ୍ମିଳିତ ହେଇ ଝାଡ଼ଖଣ୍ଡର ନେକ୍ସଟ ମୁଖ୍ୟମନ୍ତ୍ରୀ ହେବାର ଦୌଡ଼ରେ ଅଛନ୍ତି କି, ଯୋଉଟା ପାଇଁ ସେ ଓଡ଼ିଶାର ରାଜଭବନକୁ ଏହି ପ୍ରକାର ଭାବରେ ଏକ ସାମ୍ବିଧାନିକ ପଦପଦବୀରେ ଥାଇ ମଧ୍ୟ ସେ ଗରିମାକୁ କ୍ଷୁଣ୍ଣ କରୁଛନ୍ତି? ଏବଂ ତୃତୀୟ, ଯେଉଁ ଯେଉଁ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟକ୍ତିଗତ ପରିଚୟ ସହିତ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେଟା ବ୍ୟକ୍ତିଗତ ନା ରାଜନୈତିକ? ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି, ଏସବୁ ରାଜନୈତିକ। ଏବଂ ଶେଷ, ମାନ୍ୟବର ରାଜ୍ୟପାଳ ତାଙ୍କର ପୁଅ ପ୍ରେମ କେବେ ଛାଡ଼ିବେ ଏବଂ ନ୍ୟାୟ ତା ବାଟରେ ଯିବ ବୋଲି ଯେଉଁ ଦୁହାଇ ଦେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ସିଏ କେବେ ମାନ୍ୟବର ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଏଇଟା ଓଡ଼ିଶାବାସୀ ଦେଖୁଛନ୍ତି। ଧନ୍ୟବାଦ।